ଦେଖା ବି ହେଇଥିଲେ ମତେ କହିବି ଥିଲେ ତମେ ପଲିଟିକ୍ସ ରେ ଅଛ ତମେ ବହୁତ ଆଗକୁ ଯାଅ ଆମ କଳାକାରଙ୍କ ଭିତରୁ ତମେ ଯାଇକି ଅଭିନୟ ଜଗତରୁ ଯାଇକି ରାଜନୀତିର କ୍ଷେତ୍ରରେ ପହଞ୍ଚିଛ ବହୁତ ଆଗକୁ ଗଲାଣି ଆହୁରି ମୁଁ ଆଶୀର୍ବାଦ କରୁଛି ଆହୁରି ଆଗକୁ ଯାଅ କଳାକାରଙ୍କ କଥା ବୁଝ ଇଣ୍ଡଷ୍ଟ୍ରିର କଥା ବୁଝ ସେ ଯେତେ ଶୀଘ୍ର ଚାଲିଯିବେ ସେଟା ଗ୍ରହଣ ବି କରିହଉନି ଏତେ ଜ୍ଞାନୀ ସେ ଥିଲେ ଏତେ ସୁନ୍ଦର ଅଭିନୟ କରୁଥିଲେ ତାଙ୍କ ଅଭିନୟ ତାଙ୍କ ଜାଗା କେହି ବି ନେଇପାରିବେନି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଯୋଉଠି ବି ଥାନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ ବହୁତ ଭଲ ଲୋକ ଥିଲେ ଆଉ ଯେକୌଣସି କ୍ଷେତ୍ରରେ ସେ ପାଦ ଦେଇଛନ୍ତି ବହୁତ ଭଲ ଅଭିନୟ କରିଛନ୍ତି ସକ୍ସେସଫୁଲ ହେଇଛନ୍ତି ସେଟା ଟେଲିଭିଜନ ହଉ ଯାତ୍ରା ହଉ ସିନେମା ହଉ ସବୁଥିରେ ସେ ସକ୍ସେସଫୁଲ ହେଇଛନ୍ତି ଜଣେ ଏତେ ସକ୍ସେସଫୁଲ ମଣିଷ ଯେ ଆତ୍ମହତ୍ୟା କରିବ ଏଟା ଗ୍ରହଣ କରିହଉନି।